ଯେତେବେଳେ କେଉଁଠି ଲୋକଟିର ଆବଶ୍ୟକତା ପଡ଼ିଥାଏ, ସେ ଗରିବ ଗୁରୁବା ହେଉ କି ସାଧାରଣ ଲୋକ ହେଉ, ସିଏ ତା ପାଖରେ ପହଞ୍ଚି ସହଯୋଗରେ ହାତ ବଢ଼େଇଛନ୍ତି। ଏଠି ଭୁବନେଶ୍ୱର ମହାନଗର ନିଗମରେ ଜୋନାଲ ଡେଭଲପମେଣ୍ଟ କମିଶନର ଥିଲେ, ଓଡ଼ିଶା ପ୍ରଶାସନିକ ସେବାରେ ସିଏ ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ ଏବଂ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଭଲ ସମ୍ପର୍କ ବି ଥିଲା ଏବଂ ଅନେକ ସମୟରେ ସିଏ କିଛି ସମସ୍ୟା ଏକାମ ନିର୍ବାଚନ ମଣ୍ଡଳୀରେ ହେଲେ ସିଏ ଦୃଷ୍ଟିକୁ ଆଣୁଥିଲେ ଏବଂ ତାକୁ ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନେଉଥିଲେ। ଗଲା ଯେଉଁ ବିଧାନସଭା ନିର୍ବାଚନ ଉପନିର୍ବାଚନ ହେଲା ଝାରସୁଗୁଡ଼ାରେ, ଲାଇକରା ଅଞ୍ଚଳରେ ସିଏ ଆଉ ମୁଁ ଆମ ଏନର୍ଜି ମିନିଷ୍ଟର ପ୍ରତାପ ଦେବ ଆମେ ସବୁ ଏକାଠି ସେଇ କାମ କରିଥିଲୁ ଏବଂ ଦଳ ସେଠି ଉପନିର୍ବାଚନରେ ଅନ୍ୟାନ୍ୟ ଅଞ୍ଚଳ ଠାରୁ ଅଧିକ ଭୋଟରେ ସେଠି ଆମେ ହାସଲ କରିଥିଲୁ। ଦୃଢ଼ ସଙ୍ଗଠନ ଥିଲେ ଏବଂ ଲୋକଙ୍କ ମନ କ'ଣ ଚାହୁଁଛନ୍ତି ସେଇଠି ସେ ବୁଝିପାରୁଥିଲେ ଏବଂ ସହଯୋଗରେ ହାତ ବଢ଼ାଉଥିଲେ। ନିଶ୍ଚିତ ଭାବେ ତାଙ୍କର ଏ ଅକାଳ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ ଏବଂ ବିଜୁ ଜନତା ଦଳ ଜଣେ ଦୃଢ଼ ସଙ୍ଗଠନ ଟାଣୁଆ ଆଗଧାଡ଼ିର ନେତାଙ୍କୁ ହରାଇଲେ।